आदिवासीଙ୍କ ମଧ୍ୟରେ ଅନ୍ୟତମ ସାନ୍ତାଳୀ ଦିନ ଥିଲା ସାନ୍ତାଳୀ ମାନେ ସମାଜର ମୁଖ୍ୟ ସ୍ରୋତଠାରୁ ଅନେକ ଦୂରରେ ଥିଲେ ନିଜସ୍ୱ ପରିଚୟ ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଥିଲା ହେଲେ ପରବର୍ତ୍ତୀ ସମୟରେ ସାନ୍ତାଳୀ ସମାଜ ଭାରତବର୍ଷରେ ନିଜର ସ୍ଥିତିକୁ ଜାହିର କରିଛନ୍ତି ଏଥିପାଇଁ ସାନ୍ତାଳୀ ସଂସ୍କାରକଙ୍କ ଅବଦାନ ଅବିସ୍ମରଣୀୟ ସେମାନଙ୍କ ମଧ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ଅଗ୍ରପୂଜ୍ୟ ପଣ୍ଡିତ ରଘୁନାଥ ମୁର୍ମୁ ପ୍ରଥମ କରି ଅଲଚିକି ଲିପି ପ୍ରସ୍ତୁତ କରିଥିଲେ ଯାହାକୁ 1925 ମସିହା ପରେ ଭାରତ ଓ ଅନ୍ୟ ଦେଶର ସାନ୍ତାଳୀମାନେ ବ୍ୟବହାର କରିବା ଆରମ୍ଭ କଲେ ଏଥିପାଇଁ ସାନ୍ତାଳୀ ଭାଷାଭାଷୀ ଲୋକମାନେ ଅଲଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଆଦରରେ ଗୁରୁ ଗୋମକେ ବୋଲି ଡାକିଥାନ୍ତି ମସିହା ମେ 18 ବୈଶାଖ ପୂର୍ଣ୍ଣିମାରେ ପଣ୍ଡିତ ରଘୁନାଥ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଡହରଡିହା ଦାଣ୍ଡବୋଷଠାରେ ଜନ୍ମଗ୍ରହଣ କରିଥିଲେ ସେ ରାଇରଙ୍ଗପୁର ବଡ଼ମତାଳିଆଠାରେ ସ୍କୁଲ ଶିକ୍ଷକ ଥିବା ସମୟରେ ସାନ୍ତାଳୀ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ ଏହି ମହାନ ବ୍ୟକ୍ତିତ୍ୱଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହେଉଛି ତିଥି ଅନୁସାରେ ବୈଶାଖ ପୂର୍ଣ୍ଣିମା ଏବଂ ତାରିଖ ଅନୁଯାୟୀ ମେ 18 ତାରିଖରେ ତାଙ୍କର ଜୟନ୍ତୀ ପାଳନ କରାଯାଉଛି ବୈଶାଖ ପୂର୍ଣ୍ଣିମାରେ ପଣ୍ଡିତ ରଘୁନାଥଙ୍କର 118ତମ ଜନ୍ମଦିନ ଅବସରରେ ତାଙ୍କ ଜନ୍ମମାଟି ଦାଣ୍ଡବୋଷ ଡାହାରଡିହ ଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ପୂଜାପାଠ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପଣ୍ଡିତ ରଘୁନାଥଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ବାଗ୍ମୀ ପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁ ବିଭିନ୍ନ କ୍ଷେତ୍ରରେ ଲେଖନୀ ଚାଳନା କରିଥିଲେ ତାଙ୍କ ଦ୍ୱାରା ଲିଖିତ ଅନେକ ପାଠ୍ୟପୁସ୍ତକ ରହିଛି ସେହିପରି ସେ ଏକାଧିକ ନାଟକ ମଧ୍ୟ ଲେଖିଥିଲେ ହରସେରେଞ୍ଜ ବାହାସେରେଞ୍ଜ ଓ ହିତାଲ ଭଳି ତାଙ୍କର କବିତା ସଂକଳନ ପାଠକୀୟ ସ୍ୱୀକୃତି ଲାଭ କରିଛି ନିଜର ଦକ୍ଷତା ପାଇଁ ସେ ଅନେକ ସମ୍ମାନ ଓ ପୁରସ୍କାର ଅଧିକାରୀ ହୋଇଛନ୍ତି 1951 ମସିହାରେ ପଣ୍ଡିତ ରଘୁନାଥ ଡିଲିଟ୍ ଉପାଧି ପାଇଥିବା ବେଳେ 1978 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନକୁ ସମ୍ମାନ ଜଣାଇ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଜାମବାଣୀଠାରେ ପଣ୍ଡିତ ରଘୁନାଥ ମୁର୍ମୁ ସ୍ମୃତି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି ସେହିପରି ମୁର୍ଶିଦାବାଦଠାରେ ଏକ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି ଓଡ଼ିଶା ସରକାର ମଧ୍ୟ ରାଜ୍ୟର 5ମ ମେଡିକାଲ କଲେଜକୁ ତାଙ୍କ ନାମରେ ନାମିତ କରିଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ ପ୍ରତିଟି ସାନ୍ତାଳୀ ମଣିଷ ହୃଦୟରେ ରହିଛନ୍ତି ସବୁଦିନ ମଧ୍ୟ ରହିଥିବେ ବାଲେଶ୍ୱରରୁ ରୁଦ୍ର ରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ ସମ୍ବାଦ ଡିଜିଟାଲ୍